ବୀରରଙ୍ଗରେ ମାଗୁଣୀ ହେ ମା ଏ ଯାଜପୁରବାସୀକୁ ଶଙ୍ଖରେ ପୁରେଇକି ଚକ୍ର ଅଢୁଆଳ କରି ରଖିଥା ସବୁ ସୁଖ ସମୃଦ୍ଧି ଆଙ୍କ ପାଖରେ ଅଜାଡ଼ି ଦେ ଏତିକି କାମନା ବନ୍ଧୁ ଆପଣମାନଙ୍କର ଜୀବନ ଆଗାମୀ 150 ବର୍ଷ ପର୍ଯ୍ୟନ୍ତ ଏମିତି ସୁଖ ସମୃଦ୍ଧିର କୋଳରେ 25 ବର୍ଷ ଯାଜପୁର ଆଉ ଆଜି ଏଇ ମୌକାରେ ମୁଁ ଚାହେଁ ସମସ୍ତଙ୍କୁ ଏଇ ଇତିହାସର ପୃଷ୍ଠାକୁ ମାଧ୍ୟମରେ ଆମେ ମା ବିରଜା ଭାବରେ ଅବସ୍ଥାନ କଲେ ସୋମବଂଶୀ ସମ୍ରାଟ ଯଯାତି କେଶରୀଙ୍କ ସମୟରେ ଯାଜପୁର ଥିଲା ଉତ୍କଳର ରାଜଧାନୀ ଆଉ ସେହି ସମୟରେ ଏଠାରେ ସେ ଆୟୋଜନ କରିଥିଲେ ଦଶାଶ୍ୱମେଧ ଯଜ୍ଞ ବିଶ୍ୱାସ ଅନୁସାରେ ଯଯାତି କେଶରୀଙ୍କ ରାଜଧାନୀ ଯଯାତିପୁର ପରବର୍ତ୍ତୀ ସମୟରେ ଯାଜପୁରର ନାମ ଲାଭ କରିଥିଲା ସମୟର ଚକ ସହ ଏହି ସହର ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ଆଗକୁ ଗଡ଼ି ଚାଲିଲା